ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି ଦେଶୀ ଷ୍ଟାଇଲରେ ମଟନ୍ ତରକାରୀ ବନାଯିବ। ଫାଷ୍ଟ ମଟନ୍କୁ ଭଲସେ ଧୋଇ ନେବେ। ଧୋଇ ସାରିଲା ପରେ ଦୁଇ ହାତରେ ଚିପୁଡ଼ିକି ବାହାର କରିବେ ମଟନ୍କୁ। କ'ଣ ପାଇଁ ନା ପାଣି ରହିଯିବ। ପାଣି ରହିଗଲେ ଅଲଗା ଟେଷ୍ଟ ଆସିବ। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଅଛି, ସେଇଥିରେ ଦବାଇ ଦିଅନ୍ତୁ ଆଉ ଅଲ୍ରେ ବି କ୍ଲିକ୍ କରିଦେବେ। କ'ଣ ପାଇଁ ନା ମୁଁ ଯେଉଁ ଭିଡ଼ିଓଟା ଛାଡ଼ିବି ଆପଣଙ୍କୁ, ସେଇଟା ଆପଣ ଦେଖିପାରିବେ ପ୍ରଥମେ। ଏବେ ମୁଁ କଡ଼େଇକୁ ଗରମ କରିବା ପାଇଁ ଛାଡ଼ିଦେଲି। କଡ଼େଇ ଗରମ ହେଇସାରିଲା ପରେ ସେଥିରେ ମୁଁ ମଷ୍ଟାର୍ଡ଼ ଅଏଲ୍, ମାନେ ସୋରିଷ ତେଲ ଦେଲି। ଆପଣ ସୋରିଷ ତେଲରେ ହିଁ ରୋଷେଇ କରିବେ। କ'ଣ ପାଇଁ ନା ସୋରିଷ ତେଲରେ ଭଲ ହିଁ ରୋଷେଇ ଆସେ। ଏବେ ମୋ ତେଲ ଗରମ ହେଇଗଲା। ସେଥିରେ ମୁଁ ଡାଲଚିନି ଦୁଇଟା, ତେଜପତ୍ର ଗୋଟେ, ଅଳ୍ପ ଚିନି ଦେଲି। ଚିନି କ'ଣ ପାଇଁ ଦେଲି ନା ଚିନିଟା ଆମର ଦେଲେ ମାଂସଟା ଆମର କଲର୍ ଆସିବ। ଏବେ ମୁଁ ପିଆଜ ଦେଲି। ପିଆଜକୁ ଟିକେ ଲାଲ କରିକି ଭାଜିବା। ଏବେ ମୁଁ ପିଆଜ ଦେଇସାରିଲି। ଏବେ ସେଥିରେ ଆମେ ଦେବା ଶୁଖିଲା ଲଙ୍କା। ଆପଣ ଯେତେଟା ଲଙ୍କା ଚାହିଁବେ, ସେତେଟା ଦେଇପାରିବେ ରାଗ ଅନୁସାରେ। ଏବେ ଆମର ହେଇଗଲା, ପିଆଜ ଲାଲ ହେଇଗଲା। ସେଥିରେ ମୁଁ ଦେଇଦେଲି ଅଦା ରସୁଣ ପେଷ୍ଟ। ଏବେ ଆମ ପେଷ୍ଟ ଆମର ଦେଇସାରିଲା ପରେ ଆମେ ଦେଇଦେବା ଆମର ହଳଦୀ ଗୁଣ୍ଡ ଦେଲି। ଏବେ ଦେଲି ମୁଁ ମିଟ୍ ମସଲା, ଏମ୍ଡିଏଚ୍ର ଆମେ ୟୁଜ୍ କରୁଛୁ। ଏବେ ମୁଁ ଦେଲି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେଇସାରିଲା ପରେ ଏବେ ଦେଲୁ କଲର୍ ପାଉଡ଼ର, ମାନେ କାଶ୍ମୀର ପାଉଡ଼ର। ସେ ଭଲସେ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ଅଳ୍ପ ପାଣି ଦେଇକି ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେଲୁ। ଦେଖନ୍ତୁ, ଏମିତି ତେଲ ବାହାରି ଆସିଲାଣି, ଆମ ମସଲା ବି ରେଡ଼ି ହେଇସାରିଲାଣି। ଏମିତି ଭଲସେ ଗୋଳେଇକି, ମସଲାକୁ ଭଲସେ କଷିକି ମଟନ୍ ଦେବି। କ'ଣ ପାଇଁ ଭଲସେ ମସଲା କଷି ନହେଲେ ମଟନ୍ ତରକାରୀ ଆପଣଙ୍କର ଭଲ ଟେଷ୍ଟ ଆସିବନି। ଏବେ ମୁଁ ମଟନ୍ ଦେଇଦେଲି। ମଟନ୍କୁ ଭଲସେ ଗୋଳେଇ ନେଲି। ଭଲସେ ଗୋଳେଇ ନେବେ। ମାଂସରେ ମସଲା ସବୁ ଭଲସେ ମିଶି ସାରିଲା ପରେ ସେଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ମୁଁ ଦେଇଦେଲି। ଆପଣ ଯେତିକିରେ ଲୁଣ ଖାଉଛନ୍ତି, ସେତିକି ଅନୁସାରେ ଲୁଣ ଦେବେ। ମୁଁ ଲୁଣ ଦେଇ ସାରିଲା ପରେ ଦେଖନ୍ତୁ, ଏବେ ମାଂସରୁ କେମିତି ପାଣି ଛାଡ଼ିବା ଆରମ୍ଭ କରିଦେବ। ଦେଖନ୍ତୁ, ଏବେ ପାଣି ଛାଡ଼ିବା ଆରମ୍ଭ କରିଦେଲା ମାଂସରୁ। ଭଲସେ ଗୋଳେଇ ନେବେ ମାଂସକୁ। ଟିକେ ସିଝି ସାରିଲା ପରେ ସେଥିରେ ଆମେ ଅଳ୍ପ ପାଣି ଦେଇଦେବା। ଦେଖ, ସେ ପାଣି ଆସିବ, ଯେଉଁ ଫାଷ୍ଟ ପାଣି ବାହାରିବ, ସେ ପାଣିକି ଭଲସେ କଷିଦେବେ। ଏବେ ମଟନ୍କୁ ଭଲସେ କଷି ସାରିଲା ପରେ ସେଥିରୁ ପାଣି ବାହାରିବା ଛାଡ଼ି ଦେଇଥିବୁ। ଦେଖ, ଆମେ ଏବେ ପୁରା ଶୁଖିଲା କରିକି ପୁରା କଷିଦେଲେ। ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା। ପାଣି ଦେଇ ସାରିଲା ପରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଭଲସେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ତାକୁ ଢକ୍କନ ଦେଇକି, ଏମିତି କଭର୍ ଦେଇକି ଘୋଡ଼େଇ ଦେବେ। କିଛି ସମୟ ପରେ ଏମିତି ବାହାର କରି ନେବେ। 15-20 ମିନିଟ୍ ଗଲା ପରେ ଏମିତି ବାହାର କରିକି ତାକୁ ଦେଖିବେ। ଆପଣଙ୍କ ଯେତିକି ମାନେ ତରକାରୀ ଯେତିକି ଝୋଳ ରହିବା କଥା, ସେତିକି ରଖିବେ। ଏବେ ହେଇଗଲା ଆମ ମଟନ୍ ତରକାରୀ ରେଡ଼ି।